ମଦ ପିଇଲେ ମଦୁଆ ଗଡେ, କ୍ଷୀର ପିଇଲେ ଶକ୍ତି ବଢେ। ଆଗ ଭାବୁଛ ତାପରେ ସୁବିଧା ଦେଖି ଆଉଛ। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି ତ ଏ ଆଣ୍ଟିନା ମାତା ପାଖରେ ତାର ସମାଧାନ ବି ଅଛି। ଖାओ माँ कसम। ସାଙ୍ଗମାନେ ଆଜି ଭିଡିଓ ଆରମ୍ଭ କରିବା ପୂର୍ବରୁ ଏକ ସାଏରୀ ଗାନ କରିବି। ବାଳ ନା ସନକି ରାଧା କୁହେ ମୁଁ ଗୋଟା ତୁଳସୀ ଲୋ, ମୁଠି ଲାଗିନି କଜଳ ଗାର, ଇନଷ୍ଟାରେ ଆସି ଭଦ୍ରାମି ଝାଡୁଛି, ମାଳିସାଇ ହେଇଥାଉ ପଛେ ତା ଘର। କେବେ କେବେ ସେ ମାତା ବନି ଯାଆନ୍ତି, ପୁଣି କେବେ ମନେ ମନେ ମୁଣ୍ଡି ରୋଷ୍ଟର ମାନଙ୍କୁ ହୁଇସିଲ ମାରି ଡାକନ୍ତି, ଆସ ମାରିଦିଅ ମୋ। ଆରେ ବାପରେ ଧନ୍ୟ ତ ଚାବିକିରେ। ସାଙ୍ଗମାନେ ଆଜିର ଭିଡିଓରେ ଜଣେ ଗୋଟା ମାତାଙ୍କର ବନ୍ଦାପନା କାର୍ଯ୍ୟକ୍ରମ ରହିଛି, ଯାହାଙ୍କ ନା ଆଣ୍ଟିନା, ତାଙ୍କର ଅଚଞ୍ଚା କିଳା ସହ ଭାରି ଚିହ୍ନା। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କର ବାହା ହେବାର ବୟସ ହୋଇଯାଇଛି ତ ଆପଣଙ୍କ ପାଖରେ 3ଟି ଜିନିଷ ଥିବା ନିହାତି ଦରକାର। ପ୍ରଥମତଃ ଆପଣଙ୍କର ମୋଟା ଥିବା ଦରକାର, ସେକେଣ୍ଡ ତ ଆପଣଙ୍କର ଲମ୍ବା ଥିବା ଦରକାର, ଥାର୍ଡରେ ଆପଣଙ୍କର ଉପରକୁ ଉଠୁଥିବା ଦରକାର। ତାହେଲେ ଆପଣ ଯାଇ ଗୋଟେ ସୁଖର ସଂସାର ଗଢି ପାରିବେ ଆଉ ସ୍ତ୍ରୀଙ୍କଠୁ ଆଣ୍ଠେଇକି ମୁଣ୍ଡିଆ ଖାଇ ପାରିବେ। ଆଚ୍ଛା ଆଚ୍ଛା, ବିବାହ ପାଇଁ ଏସବୁ ଜିନିଷ ବି ଦେଖିବାକୁ ପଡିଲାନି, ବହୁତ ବଢିଆ। ଆଚ୍ଛା ଆଣ୍ଟିନା ମାତା, ତୁମେ ବିବାହ କରିବା ବେଳେ କଣ ଦେଖିଥିଲ, ଗୋଲେଇ ନା ମୋଟେଇ? ମରେ ମରିବ ଦରେ ଦରିଦ୍ର, ସେଥିପାଇଁ ଆମ ଓଡିଶା ଗରିବ। ମଦ ପିଇ ପିଇ ଜୀବନ ଯିବ, କ୍ଷୀର ପିଇଲେ ସ୍ୱାସ୍ଥ୍ୟ ଭଲ ରହେ। www.com ବୋହୁ ନୁହେଁ ତୁମେ ଆଇଟମ ବମ୍, ମରେ ବୋହୁ ମରେ ମାମା, ଇନଷ୍ଟାଗ୍ରାମ ଛାଡି ପିଲାକୁ ପିନ୍ଧା ଯାମ, ନହେଲେ କହିତ ବହେ ବାଡେଇବ। କି କଥା ଏଗୁଡାକ। ଆଚ୍ଛା ଆଣ୍ଟିନା ମାତା, ମୋ ଭଳି ଜଣେ ନିଷ୍ପାପ ନିର୍ମାୟ ପୁରୁଷ ପାଇଁ ପଦେ କବିତା ଗାନ କଲ। କେତେ ଯେ ଦୁଷ୍ଟଙ୍କୁ ନଷ୍ଟ ମୁଁ କରିଛି, ଇନଷ୍ଟାଗ୍ରାମକୁ ମଠ ମୁଁ କରିଛି, ପଞ୍ଚମ ନୁହଁ ମୁଁ ଷଷ୍ଠରୁ ସରିଛି, ବୁଝିପାରିବୁନି ଖେଳ। ନା ଆତଙ୍କବାଦୀକୁ ଡାକିକି କହିବି କାଟିଦେବେ ତ। ନା ନା ମାତା କାଟନ୍ତୁନି, ନା ଭଡାରେ ମିଳିବ ନା ଦୋବାରା ଫଳିବ। ଆଚ୍ଛା ମାତା, ଆପଣ ଯୋଉ କହିଲେ ଷଷ୍ଠରୁ ସରିଛନ୍ତି, ଆକ୍ଚୁଆଲି ଆପଣଙ୍କର ଷଷ୍ଠ ଶ୍ରେଣୀରୁ କଣ ସରିଛି, ବିବାହ ନା ଚଉଥ? बाप रे, ये तो धोती खोल रहा है। ମାତା କି ଜୟ ହୋ। ହେ ମାତେ, ମୋର ଗୋଟେ ଇନଷ୍ଟାଗ୍ରାମରେ ଭିଡିଓ କରିବାର ଅଧିକାର ନାହିଁ? ରହିଯାଅ। କିଏ କହିଲା ବସିଛ? ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି ତ ତମେ ଆକ୍ଟିଂ କରିପାରିବ, ଡ୍ୟାନ୍ସିଂ କରିପାରିବ ଆଉ ସିଙ୍ଗିଂ ବି କରିପାରିବ, ବଟ୍ ଏମିତି କିଛି ଖରାପ ଭାଷା କୁହନି ଯାହାକି ଆମ ସମାଜ ଉପରେ ପ୍ରଭାବ ପଡ଼ିବ। ହଁ, ମୁଁ ଆପଣଙ୍କ ପାଇଁ ଗୋଟେ ସାଏରୀ ଲେଖିଛି। ବାଃ, ବହୁତ ବଢିଆ କଥା। ଇନଷ୍ଟାଗ୍ରାମରେ ଆଣ୍ଟିନା ମାତାଙ୍କ କେତେ ନୂଆ ନୂଆ ଦିଅର, କାହା ପାଇଁ ଭଲ କାହା ପାଇଁ ମନ୍ଦ, ମାତା ତ ଆମର ପିଅର। କ୍ୟାମେରା ଆଗରେ ସ୍ୟାଣ୍ଡେଲ ପିନ୍ଧିକି ଯେବେଲ ଚକାଏ କମର, ସକାଳେ ଦେଖିବୁ ମିଡିଆ କହିବ ଆଣ୍ଟିନା ମାତାଙ୍କ ଖବର। ୟୁ ଆର୍ ରାଇଟ୍, ତୁମେ ତୁମର କଳାକୁ ଦେଖାଅ, ସେ ସବୁକୁ ଦେଖି ରୋଷ୍ଟର ମାନଙ୍କର ପଛ ନାଲି ହେଇଛି। ନିହାତି ଆପଣଙ୍କ କଳା ଦେଖିକି ରୋଷ୍ଟର ମାନଙ୍କ ଗାଣ୍ଡି ନାଲି ପଡିଆ ସହିତ ଆଗପଟ ମଧ୍ୟ ଧଳା ପଡେ। କାହିଁ କହିଲ? କାରଣ ଆପଣ ହଉଛନ୍ତି ଓଡିଶାର ୱାନ୍ ଆଣ୍ଡ ଓନ୍ଲି ଜଲିଉଡ କୁଇନ୍, ବ୍ରାକେଟରେ ତଳ ଆଡେ। ଭାଇରାଲ ହବା ପାଇଁ ରୋଷ୍ଟରକୁ ନିମନ୍ତ୍ରଣ କରୁଛ, ରୋଷ୍ଟ ହେଇଗଲା ପରେ ସୁକୁ ସୁକୁ ହଉଛି। ଏଠି ଆଣ୍ଟିନା ମାତା ଜମା ମନ ଦୁଃଖ କରନି, ତମ ପାଇଁ ପଦେ କବିତା ଗାଉଛି। ବାଳ ନା ଅର୍ଦ୍ଧ ବୁଢୀ କୁହେ ମୁଁ 16 ବୟସୀ ଲୋ, ମୋ ପରି ନାହିଁ କେ ସୁନ୍ଦରୀ, ଇନଷ୍ଟାର ଫିଲ୍ଟର ହଟିଗଲା ପରେ ସ୍ୱୟଂ ବ୍ରହ୍ମା ଚିହ୍ନି ପାରିବେନି, ଇଏ ସନେଇ ଝିଅ ମଧୁ ନୁହଲ ମାଧୁରୀ। ତ ନାନୀକୁ ଚପଲ, ବୋଉକୁ ଛତା, ଇଷ୍ଟାରେ ବସିଛି ଆଣ୍ଟିନା ମାତା, ଯେଉଁଠି ଦେଖିଲେ ଚାଲିଛି ଚର୍ଚ୍ଚା, ଖରାପ ରୋଷ୍ଟରଙ୍କ ତ ଆଇ କି ଥାଳିଆ, ମାଉସୀ କି ଗିନା, ରୋଷ୍ଟର ମାନଙ୍କ ମଥା ଘୁରେ ନା, ଘୁରେ ଆମ ବାନା। ମ୍ୟାଡାମଙ୍କର ପ୍ରତ୍ୟେକ ଭିଡିଓରେ କାହାକୁ ମେନସନ ହଉ ନ ହଉ ରୋଷ୍ଟର ମାନଙ୍କ ନାଁ ମେନସନ ହେଇଥିବ, କାରଣ ମ୍ୟାଡାମଙ୍କ ଇଚ୍ଛା ଟିକେ ରୋଷ୍ଟ ହେଇକି ଭାଇରାଲ ହବା ପାଇଁ। ଏଠି ମାତା ଗୋଟେ କାମ କର, ଥରେକେ ଭାଇରାଲ ହେଇଯିବ, ଆଣ୍ଟିନା ମାତା କାଟି ଦେଇକି ରଖ କ୍ରୋମ ମାତା। ଏଠି ଏମିତି ତଳୁଆ ନମସ୍କାର। ତ ସାଙ୍ଗମାନେ ଆପଣ ଏବେ କଣ ଭାବୁଛନ୍ତି ମୁଁ ଜାଣିଛି, ସେମିତି କିଛି ନୁହଁ। କାଲି ସ୍ୱପ୍ନରେ ମୋ ଅଜା ଆସିଥିଲେ ଆଉ କହୁଥିଲେ କି 70 କୋଟି ଟଙ୍କା ତାଳ ମୂଳେ ରଖିଦେଇଛନ୍ତି, ତ ସେଇ ତାଳ ମୂଳଟା ମୁଁ ଖୋଜୁଛି, କୁଆଡେ ଗଲା? ଭିତରେ ଅଛି ମୁଠେଇ ପକ।
गजब बेइज्जती है। ଦେଖୁଛ ଗୋଟା ଯାକ କିଆ ବଣ ଆସିକି ଖୋଜୁଛ ତାଳ ମୂଳ। ବୁଝିଲ ମ୍ୟାଡାମ, ତମର ସେ ତାଳ ବାଳା ଉପରେ ଜ୍ଞାନ ନାହିଁ, ବରଂ ବେଟର ହବ ତମେ ଯୋଗାଯୋଗ କର ଟୁଙ୍ଗୁରୁ ଭଳ ସହ। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି ତ ଏ ଆଣ୍ଟିନା ମାତା ପାଖରେ ତାର ସମାଧାନ ବି ଅଛି। ସମାଧାନ ଅଛି? ବହୁତ ବଢିଆ କଥା। ଆଚ୍ଛା ଆଣ୍ଟିନା ମାତା କହିଲ, ଏଇ ଯୋଉ ଅର୍ଦ୍ଧ ବୁଢୀ ମାନେ ଇନଷ୍ଟାଗ୍ରାମ ରେ ଆସିକି କମେଡି ନାଁରେ ଖାଲି ବେଧୁଆ ଭାଷା କହୁଛନ୍ତି, ସେମାନଙ୍କ ପାଇଁ କଣ ସମାଧାନ ଅଛି? 2 ଅକ୍ଷରିଆ ନା 4 ଅକ୍ଷରିଆ? बड़ा हरामी हो बेटा। ପିଆଜ ପତର ସରୁ ସରୁ କାଲ ଖଜୁରୀ ପତର ଠିଆ, ଖରାପ ଭାବିଲେ ବସିକି ଭାବୁଥା ଆମର ଆଣ୍ଟିନା ଠିଆ। କିଏ ଭକ୍ତ ଅଛି ପଠାଅରେ? ହେ ମତେ ଆପଣ ଥାଉ ଥାଉ ଭୁବନେଶ୍ୱରକୁ ଗୋଟେ ଭୂତ ସଭାପତି ବସି ଆସିଛି। ମାତା ହସୁଛନ୍ତି ଆପଣ କଣ ପାଇଁ? ଆରେ ଏଇ ଆଣ୍ଟିନା ମାତା ଥାଉ ଥାଉ ତମେ ଭୂତ ସଭାପତି କି ଡରୁଛ? ତମେ ଜାଣିଛ ନା ନାହିଁ ମୋ ଉପରେ କିଏ ଅଛି? ମତେ କିଛି ଗୋଟେ ଡେଉଁରିଆ ଦିଅନ୍ତୁ, ମୁଁ ଯେମିତି ଭୁବନେଶ୍ୱରକୁ ପୁରା ବଞ୍ଚାଇ ରଖିପାରିବି। ଏବେ ଫୋନ କରୁଛି। ହ୍ୟାଲୋ ଜନି ବାବା, ଏ ଜନି ବାବା କିଏ? ହଁ ସେ ଛାଡ, ତମର ଯୋଉ ଧାରୁଆ ତାବିଜଟା ଟିକେ ପଠେଇବାର ବନ୍ଦୋବସ୍ତ କଲ। ନାଇଁ ନାଇଁ ଥାଉ, ମୋର ଡେଉଁରିଆ ଦରକାର ନାହିଁ, ମୁଁ ଯାଉଛି। ହଁ ଏବେ ବୁଝିଲି ମ୍ୟାଡାମ କାହିଁକି ନିଡରକୁ ନିର୍ଭୟ ସହିତ ନିର୍ଲଜ୍ଜ। କାରଣ ମ୍ୟାଡାମ ଜଙ୍ଗି ସିଂହ ତାବିଜ ପାଇଛନ୍ତି। आप कहाँ के ज्ञानी बाबा? ମ୍ୟାଡାମ ତମେ କେତେ ଇଞ୍ଚିଆ ତାବିଜ ନାଇଛ? 8 ଇଞ୍ଚିଆ ନା 15 ଇଞ୍ଚିଆ? की कथा है उड़ाक? ମାତା ଠିଆରେ ଓଳିକି। ମାତା ମୁଁ କଦଳୀ ଚାଷ କରୁଛି ଯେ ସେ ବସୁନି କି ଶୋଉନି, ଏନି ଟାଇମ ଠିଆ ହେଇକିରି ରହୁଛି। କଣ କଲେ ଶୋଇବ କହିଲ? ପ୍ରଥମେ କଦଳୀ ଗଛର ମୂଳକୁ ଘାସ ଚାଞ୍ଚି ସଫା ରଖ। 2ରେ କଦଳୀ ଗଛ ମୂଳରେ ସଞ୍ଜ ସକାଳେ ପାଣି ଢାଳ। ଆଉ 3ରେ କଦଳୀ ଗଛକୁ ଗେଲ କର। ଆଚ୍ଛା ତାହେଲେ ଗେଲ କରିକି ଶୋଇବାକୁ ପଡିବ। ଆଚ୍ଛା ମାତା ତମେ କେତେବେଳେ ଗେଲ କର? ସନ୍ଧ୍ୟାରେ ନା ଦିପହରିଆ? ଆମେ ପିନ୍ଧୁଥିବା ବିନ୍ଦିର ଦାମ ହଉଛି 1 ଟଙ୍କା, ଆଉ ପାଉଁଜିର ଦାମ ହଉଛି 1000 ଟଙ୍କା। ତ ଯାହା ପାଖରେ ଧନ ଅଛି ତାକୁ ଇଜ୍ଜତ ଦିଆଯାଏନି, ଯାହା ପାଖରେ ଚରିତ୍ର ଅଛି ତାକୁ ହିଁ ଇଜ୍ଜତ ଦିଆଯାଏ। ଆଚ୍ଛା ମାତା, ଯିଏ ଘରର ବୋହୂ ହୋଇ ଇନଷ୍ଟାଗ୍ରାମ ରେ ଛପରି ପରି ଛତରା ଭାଷା ୟୁଜ କରେ, ତାକୁ କୋଉ ଭଳିଆ ଇଜ୍ଜତ ଦବା ଦରକାର? 4ର୍ଥ ପୁରୁଷ ବାଲା ନା 14 ପୁରୁଷ ବାଲା? ସାଙ୍ଗମାନେ ଯଦି ଭିଡିଓଟି ଭଲ ଲାଗିଛି ଭିଡିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।